ମାଙ୍କଡ଼ ସିଂହକୁ ନେଇ ଧୀରେ ଧୀରେ ସେହି ପୁରୁଣା ଗୁମ୍ଫା ପାଖରେ ପହଞ୍ଚିଲା। ଗୁମ୍ଫା ଭିତରୁ ହାଲୁକା ଆଲୋକ ବାହାରୁଥିଲା। ଯୁଗ୍ନି ପୋକମାନେ ଚମକୁଥିଲେ। ଚାରିଆଡ଼େ ଅଜବ ନିରବତା। ଏହିଠାରେ ରାକ୍ଷସ ଅଛି? ହଁ ମହାରାଜ, ମୁଁ ନିଜ ଆଖିରେ ଦେଖିଛି। ସେ ବହୁତ ଭୟଙ୍କର। ହଁ, ମୁଁ ଦେଖିବି କେତେ ଭୟଙ୍କର। ସିଂହ ଧୀରେ ଧୀରେ ଗୁମ୍ଫା ଭିତରକୁ ପଶିଗଲା। ମଣ୍ଟୁ ଗଛ ପଛରେ ଲୁଚି ରହିଲା। ତାର ମୁହଁରେ ହାଲୁକା ହସ ଥିଲା। ଗୁମ୍ଫା ଭିତରେ ଅନ୍ଧାର ଥିଲା। ହଠାତ୍ ସିଂହର ନଜର ସେହି ବଡ଼ ଆଇନା ଉପରେ ପଡ଼ିଲା ଏବଂ ସେ ଦେଖିଲା ଏକ ଭୟଙ୍କର ସିଂହ। ଆରେ ସେ କିଏ? ଆଇନାରେ ତାର ନିଜ ପ୍ରତିଛବି ଦେଖାଯାଉଥିଲା, କିନ୍ତୁ ସେ କେବେ ଆଇନା ଦେଖିନଥିଲା। ତେଣୁ ସେ ଭାବିଲା ଆଉ ଏକ ସିଂହ ତାକୁ ଚାହିଁ ରହିଛି। ତୁ କିଏ? ଆଇନାରେ ମଧ୍ୟ ସେହି ଭଙ୍ଗୀ। ମୋତେ ଚାହିଁ କାହିଁକି ରହିଛୁ? ଯେତେବେଳେ ସିଂହ ରାଗି ଦାନ୍ତ ଦେଖାଇଲା, ଆଇନାର ସିଂହ ମଧ୍ୟ ଦାନ୍ତ ଦେଖାଇଲା। ଆରେ ବାବରେ, ଏହା ତ ମୋତେ ଚ୍ୟାଲେଞ୍ଜ କରୁଛି। ସେ ଭୟଙ୍କର ଗର୍ଜନ କଲା। ଗୁମ୍ଫାରେ ପ୍ରତିଧ୍ୱନି ହେଲା। ଭୟ ପାଇ ଏହା ମଧ୍ୟ ଗର୍ଜନ କରୁଛି। ପ୍ରତିଧ୍ୱନି ଶୁଣି ସେ ଆହୁରି ଡରିଗଲା। ତାକୁ ଲାଗିଲା ଯେ ରାକ୍ଷସ ତାଠାରୁ ମଧ୍ୟ ବଡ଼ ଶକ୍ତିଶାଳୀ। ନା, ଏହା ସାଧାରଣ ପଶୁ ନୁହେଁ। ବାହାରେ ଲୁଚିଥିବା ମାଙ୍କଡ଼ ଗଛର ଖୋଲ ଭିତରୁ ଅଜବ ଶବ୍ଦ କରିବାକୁ ଲାଗିଲା। ମୁଁ ଆଇନା ରାକ୍ଷସ, ମୁଁ ଆଇନା ରାକ୍ଷସ, ମୁଁ ଜଙ୍ଗଲର ନୂଆ ରାଜା। କିଏ? କେଉଁଠି ଅଛୁ? ମୋତେ ଦେଖିପାରୁନାହୁଁ କି? ମୁଁ ତୁମ ସାମ୍ନାରେ ଅଛି। ସେରୁ ପୁଣି ଆଇନାକୁ ଚାହିଁଲା। ପ୍ରତିଛବି ମଧ୍ୟ ସେହିପରି ଚାହୁଁଥିଲା। ହେ ବାବରେ, ସତରେ ରାକ୍ଷସ ଜଙ୍ଗଲରେ। ବୁଝ। ଏପଟେ ଜଙ୍ଗଲର ସମସ୍ତ ପଶୁ ଦୂରରୁ ଦେଖୁଥିଲେ। ଯୋଜନା କାମ କରୁଛି। ସିଂହ ସତରେ ଡରିଗଲା। ମୁଁ କେବେ ଭାବିନଥିଲି ଏମିତି ହେବ। ମାଙ୍କଡ଼ ତ କମାଲ କରିଦେଲା। ସିଂହର ଭୟ ବଢ଼ିଲା। ହଠାତ୍ ଗୁମ୍ଫା ଛାତରୁ ଗୋଟିଏ ବାଦୁଡ଼ି ଉଡ଼ିଗଲା। ଓହୋ, ସେ ସତରେ ପଛକୁ ଡେଇଁଲା। ଏବେ ତାର ବିଶ୍ୱାସ ହୋଇଗଲା ଯେ ଗୁମ୍ଫାରେ ଅଲୌକିକ ଶକ୍ତି ଅଛି। ମୋ ଜଙ୍ଗଲରୁ ବାହାରି ଯାଅ, ନହେଲେ ମୁଁ ତୁମକୁ ପଥର କରିଦେବି। ନା ନା, ମୋତେ କିଛି କରନ୍ତୁ ନାହିଁ, ମୁଁ ଚାଲି ଯାଉଛି। ମହାପଳାୟନ। ଏହା କହି ସିଂହ ଏମିତି ଦୌଡ଼ିଲା ଯେ ପଛକୁ ମଧ୍ୟ ଚାହିଁଲା ନାହିଁ। ଦୌଡ଼ୁ ଦୌଡ଼ୁ ଝାଡ଼ରେ ଫସିଗଲା। ପୁଣି ଉଠିଲା, ପୁଣି ଦୌଡ଼ିଲା। ଏକ ଛୋଟ ପୋଖରୀରେ ପଡ଼ିଗଲା। ଦେଖ ଦେଖ, ସିଂହ ପଳାଉଛି। ମୁଁ ଆଜି ପ୍ରଥମ ଥର ଏହା ଦେଖୁଛି। ସମସ୍ତେ ସିଂହ ପଳାଇ ଯିବା ପରେ ମଣ୍ଟୁ ସମସ୍ତ ପଶୁଙ୍କୁ ଡାକିଲା। ସମସ୍ତେ ଗୁମ୍ଫା ଭିତରକୁ ଗଲେ। ବନ୍ଧୁମାନେ, ଏହି ହେଉଛି ସେହି ରାକ୍ଷସ। ଆରେ ଏହା ତ ଆଇନା। ୱାହ, କେତେ ଚମତ୍କାର! ଶକ୍ତିଠାରୁ ବୁଦ୍ଧି ବଳ। ସିଂହ ନିଜ ମୁହଁକୁ ରାକ୍ଷସ ଭାବିଲା, ସେଥିପାଇଁ ସେ ଡରିଗଲା। କିଛି ଦିନ ପରେ ସିଂହ ପୁଣି ଜଙ୍ଗଲକୁ ଫେରିଲା, କିନ୍ତୁ ଏଥର ସେ ପୂର୍ବ ଭଳି ନଥିଲା। ମୁଁ ଗୋଟିଏ କଥା ବୁଝିଛି, ଅହଙ୍କାର କଲେ କେହି ବଡ଼ ହୋଇପାରେ ନାହିଁ। ମୁଁ ସମସ୍ତଙ୍କୁ କଷ୍ଟ ଦେଇଛି, ମୋତେ କ୍ଷମା କର। ଆମେ କ୍ଷମା କଲୁ, କିନ୍ତୁ ଏବେ ଭଲ ରାଜା ହେବାକୁ ପଡ଼ିବ। ନିଶ୍ଚୟ। ସେହିଦିନ ଜଙ୍ଗଲରେ ବଡ଼ ଉତ୍ସବ ହେଲା। ସମସ୍ତେ ନାଚିଲେ, ଗୀତ ଗାଇଲେ, ଫଳ ଖାଇଲେ ଏବଂ ମାଙ୍କଡ଼କୁ ଜଙ୍ଗଲର ସବୁଠାରୁ ଚତୁର ହିରୋ ବୋଲି ସମ୍ମାନ ଦେଲେ। ମାଙ୍କଡ଼ ଜିନ୍ଦାବାଦ, ମାଙ୍କଡ଼ ଜିନ୍ଦାବାଦ। ଏହା ମୋର ନୁହେଁ, ଆମ ସମସ୍ତଙ୍କର ବିଜୟ। ବନ୍ଧୁମାନେ, ଏହି କାହାଣୀ ଆମକୁ ଶିଖାଏ ଅହଙ୍କାର ମଣିଷକୁ ଅନ୍ଧ କରିଦିଏ। ବୁଦ୍ଧି ଓ ଏକତା ଦ୍ୱାରା ବଡ଼ରୁ ବଡ଼ ସମସ୍ୟାର ସମାଧାନ ହୋଇପାରେ। ଶକ୍ତିଠାରୁ ବୁଦ୍ଧି ସର୍ବଦା ବଡ଼ ଏବଂ ଯେ ଅନ୍ୟମାନଙ୍କୁ ଭୟ ଦେଉଥାଏ ସେ ନିଜେ ମଧ୍ୟ କେବେ ନା କେବେ ଭୟ ପାଏ। ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।